ଆମ ଗଛରେ କଦଳୀ ପାଚିଛି, ଆସନ୍ତୁ ମୁଁ କାଟି ହାଣିବି ଗଳେଇବି। କଦଳୀଟା ପୁରା ପାଣିରେ ପାଚି ଯାଇଛି, କଞ୍ଚା ଅଛି, ପାଣି ପୁରା ଫୁଲରେ ପାଚିଲେ ପୁରା ପକାଇଦେବା। ଚୋପାଳ ଲାଗିଛି ଛାଡ଼ୁନି ବହୁତ। ସେ ଆସିବନି, କାଇଲେ ଆସିବନି। ଓକେ ସେପଟେ କଞ୍ଚା କଞ୍ଚା ବାଙ୍ଗଡ଼ା ଅଛି, କଞ୍ଚା ବାଙ୍ଗଡ଼ା ଅଛି, ହେଲେ କାଇଲେ ଆସିବନି। ରବି ପଳେଇଲାଣି, ପଳେଇଲାଣି, ସେଟା ପଳେଇବ ପୋଖରୀକି। ପତ୍ରଗୁଡ଼ା ସବୁ ଛନ୍ଦି ଛନ୍ଦି ହେଇଛି, ଅସୁବିଧା ହେଉଛି। ପତ୍ରଗୁଡ଼ା ପଡ଼ିଯାଇଛି, ଲାଖିକି ରହିଯାଇଛି କାନ୍ଦିଟା, ସେଇଥିପାଇଁ ଟିକେ ବାହାରୁନି। ପତ୍ରଗୁଡ଼ା ସବୁ ସାଇଜ୍ କରିଦେବା, ତାପରେ ମୁଁ କାଟିଦେବି, ତଳକୁ ପଳାଏ। କଦଳୀ ଧରି କାଟିବୁନି, ସେଠି ପଳେଇବ ତଳକୁ, ହେଲା କି? ହଁ ସେଇଟା କାଟ, ଆଉ ଗୋଟେ କାଟୁନୁ। ହସିଲା କଦଳୀ କହିକି ହସିଲା। ଆଉ ତୁ ଧର ତୁ କଣ୍ଟା ଗୋଡ଼ କରିଲା। ଭଳି ବୋଲାବେ ପାଚିଲା କଦଳୀ କୋଟା ଗୋଟେ ଫୁଟିଗଲା ଖଜୁରୀ। ବ୍ୟାଟେରୀ ଫୁଲ୍ ଅଛି।